ନମସ୍କାର, ଜୟ ଜଗନ୍ନାଥ। ମୋ ପ୍ରଭୁ ସମସ୍ତଙ୍କୁ ଭଲରେ ନିହାତି ଭାବରେ ରଖିଥିବେ। ଆଜି ତ ଦୀପାବଳି, କାହାର କାହାର କାଲି ବି ମନାଉଥିବେ। ତ ନିହାତି ଭାବରେ ସମସ୍ତେ ଭଲରେ ଭଲରେ ଦୀପାବଳି ମନେଇଥିବେ ଆଉ ହାପି ଦିୱାଲି ସମସ୍ତଙ୍କୁ। ଦେଖନ୍ତୁ, ଆଜି ମୁଁ ଗୋଟେ ଟପିକ୍ ନେଇକି ଆସିଛି କି ରାତିରେ ଶୋଇବା ପୂର୍ବରୁ ଗୋଟିଏ ଛୁରୀ, ବୁଝିଲେ, ଗୋଟେ ଛୋଟ ଛୁରୀଟେ ଘରକୁ ଆଣନ୍ତୁ, ବୁଝିଲେ। ତାକୁ ଶୋଇବା ପୂର୍ବରୁ ନିଜ ତକିଆ ତଳେ ରଖନ୍ତୁ, ଠିକ୍ ଅଛି? ନିଜର ତକିଆ ତଳେ ରଖିବା ପୂର୍ବରୁ, ରାତିରେ ଶୋଇବା ପୂର୍ବରୁ କେବଳ ଥରେ ହନୁମାନ ଚାଳିଶା ପାଠ କରନ୍ତୁ, ବୁଝିପାରିଲେ? ହନୁମାନ ଚାଳିଶା ଥରେ ପାଠ କରିବେ ଆଉ ଛୁରୀକୁ ଅଭିମନ୍ତ୍ରିତ କରିବେ। କେମିତି? ନରସିଂହ ପ୍ରଭୁଙ୍କ ନାମ ନେଇକି, "ଓମ୍ ଉଗ୍ର ନୃସିଂହାୟ ନମ"। ମନେ ରହିଲା ମନ୍ତ୍ରଟି? "ଓମ୍ ଉଗ୍ର ନୃସିଂହାୟ ନମ"। ଏଇ ମନ୍ତ୍ରଟି 21 ଥର ଜପ କରି ଛୁରୀକୁ ଏମିତି ଧରି ଅଭିମନ୍ତ୍ରିତ କରନ୍ତୁ। ଅଭିମନ୍ତ୍ରିତ କରିସାରିକି ସେ ଛୁରୀଟା ତ ତକିଆ ତଳେ ରଖନ୍ତୁ। ଛୋଟ ଛୁରୀଟି ଆଣିବେ, ଯେମିତି ତକିଆ ତଳେ ରଖିବାକୁ ସୁବିଧା ହେବ, ତ ରଖନ୍ତୁ। ସେଇ ଛୁରୀଟା ସେ ରଖିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଶତ୍ରୁ କେହି ବି ରହିବେ ନାହିଁ, ବୁଝିଲେ? ଗୁଣି ଗାରେଡ଼ି ଆପଣଙ୍କ ଘରେ ଯଦି ହେଉଥାଏ, କେହି କରିଥାନ୍ତି କି କେହି ଆଗକୁ କରିବାକୁ ଚେଷ୍ଟା ବି କରନ୍ତି, ତ ଗୁଣି ଗାରେଡ଼ି ବି ହେବ ନାହିଁ। ଆଉ ରହିଲା ସବୁଠୁ ବଡ଼ କଥା, ଏଇ ଉପାୟଟା ଆପଣ କଲା ପରେ ଆପଣଙ୍କ ଘରେ କେବେ ବି ଚୋରି ହେବ ନାହିଁ, ବୁଝିପାରିଲେ? ଚୋରି ହେବାର ପ୍ରଶ୍ନ ହିଁ ଉଠୁନି। ଏଇ ଉପାୟଟା କରିକି ଦେଖନ୍ତୁ। ଆଉ ଯେଉଁ ଘରେ କରୁଛନ୍ତି, ଯଦି ସେ ବେଡ଼ରୁମ୍ଟା ସ୍ୱାମୀ ସ୍ତ୍ରୀଙ୍କର ହେଇଥାଏ, ତ ନିହାତି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁତ ଭଲ ହେଇଯିବ। ଆଉ ଛୋଟ ପିଲାମାନଙ୍କ କଥା ଯେଉଁ କହିଲେ, ଯଦି ଘରରେ କେଉଁ କେଉଁ ଛୋଟ ପିଲା ଥାଆନ୍ତି କିମ୍ବା କୌଣସି ବୃଦ୍ଧ ଯଦି କରୁଥାନ୍ତି ଏହି ଉପାୟ, ତ ସେମାନଙ୍କର ଯଦି ବଡ଼ ପିଲା ବି, ତ ସେମାନଙ୍କ ସହିତ ତାଙ୍କ ସମ୍ପର୍କ ବହୁତ ଭଲ ହେଇଯିବ। ପିଲାମାନେ ଯଦି ଭୁଲ ବାଟରେ ଥାଆନ୍ତି, ଠିକ୍ ବାଟକୁ ପଳେଇ ଆସିବେ। ସବୁକିଛି ଘରର ମଙ୍ଗଳ ଧୀରେ ଧୀରେ ହେଇଯିବ। ପ୍ରଭୁ ନୃସିଂହ ଦେବଙ୍କ ଉପରେ ଭରସା ରଖିକି, ବିଶ୍ୱାସ ରଖିକି ଉପାୟ କରନ୍ତୁ। କାହିଁକି ନା କଥାରେ କୁହନ୍ତିନି, ବିଶ୍ୱାସ ହିଁ ଭଗବାନ। ଯଦି ଆମେ ଗୋଟେ ପଥରକୁ ବିଶ୍ୱାସର ସହିତ ଚନ୍ଦନ ତୁଳସୀ ଦେଇକି ପୂଜା କରନ୍ତି, ତାକୁ ବି ମହାପ୍ରଭୁ, ସେଠି ବି ମହାପ୍ରଭୁ ବାସ କରନ୍ତି ଆସିକି। କାହିଁକିନା ସେଠି ବିଶ୍ୱାସ, ଭଲ ପାଇବା ଥାଏ। ତେଣୁକରି ବିଶ୍ୱାସର ସହିତ ଯାହା ବି ଉପାୟ କରୁଛନ୍ତି, ଯାହା ବି ପୂଜା ପାଠ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ତ ଯେତିକି ସମୟ ଆପଣଙ୍କୁ ଟାଇମ୍ ହେଉଛି, ତ ଘଣ୍ଟେ ଅଧଘଣ୍ଟେ ଟାଇମ୍ ନ ହେଉଛି, ଯେଉଁ ବି 5 ମିନିଟ୍ 2 ମିନିଟ୍ ଆପଣ ପ୍ରଭୁଙ୍କୁ ଡାକୁଛନ୍ତି କି ପୂଜା କରୁଛନ୍ତି, ସେତେବେଳେ ଆପଣଙ୍କର ଧ୍ୟାନ ଆଉ ସବୁକିଛି ପ୍ରଭୁଙ୍କ ପାଖରେ ହିଁ ରହିବା ଦରକାର। ନା କି ପ୍ରଭୁଙ୍କୁ ଡାକୁଥିବେ କି ମନ ଆଉ କେଉଁଠି ଥିବ, ମାଇଣ୍ଡ ଆଉ କେଉଁଠି ଥିବ, ସେମିତି ନାହିଁ। କାମ ଆଉ ସବୁକିଛି ତ ଆମେ ଦିନ ରାତି ମୁଁ ପ୍ରଭୁ ଦେଇଛନ୍ତି, ସବୁକିଛି ତ ଆମେ କରୁଛନ୍ତି ସବୁବେଳେ। କିନ୍ତୁ ପ୍ରଭୁଙ୍କୁ ତ ଆମେ ସବୁବେଳେ ଡାକି ପାରୁନାହାନ୍ତି, ସବୁବେଳେ ତାଙ୍କ ସେବା ପୂଜା କରିପାରୁନାହାନ୍ତି। ତ ଯେତିକି ସମୟ ଆମକୁ ମିଳୁଛି, ଯେଉଁ 5 ମିନିଟ୍, 10 ମିନିଟ୍, ଅଧଘଣ୍ଟେ, ଘଣ୍ଟେ, ତ ସେତିକି ସମୟ ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସର ସହିତ, ଭଲ ପାଇବାର ସହିତ, ପ୍ରଭୁଙ୍କ ପାଖରେ ମନ ଆଉ ହୃଦୟ ସମର୍ପଣ କରିକି ତାଙ୍କୁ ବିଶ୍ୱାସରେ ପୂଜା କରନ୍ତୁ, ତାଙ୍କ ମନ୍ତ୍ର ପାଠ କରନ୍ତୁ। ନିହାତି ଭାବରେ ମୋ ପ୍ରଭୁ ସମସ୍ତଙ୍କର ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ଦୂର କରିବେ, ସମସ୍ତଙ୍କର ମଙ୍ଗଳ କରିବେ। ଏଇଟା ମୋର ବିଶ୍ୱାସ ଆଉ ଭରସା। ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।